ଏସିଜେଡ୍ ପକ୍ଷରୁ ଜଳବାୟୁ ଏବଂ ପରିବେଶ କ୍ଷେତ୍ରରେ ଆଖିଦୃଶିଆ ପ୍ରଦର୍ଶନ। ଚାରି ଗ୍ଲୋବାଲ୍ ରେଟିଂ ଏଜେନ୍ସି ସିଡିପି, ଏସ୍ଆଣ୍ଡପି, ସଷ୍ଟେଲିଟିକ୍ସ, ମୁଡି ପକ୍ଷରୁ ଲିଡରସିପ୍ ମାନ୍ୟତା ମିଳିଛି। ସିଡିପି କ୍ଲାଇମେଟ୍ ଆସେସ୍ମେଣ୍ଟ 2023 ପକ୍ଷରୁ ଲିଡରସିପ୍ ବ୍ୟାଣ୍ଡ ମିଳିଛି। ଜଳବାୟୁ ପରିବର୍ତ୍ତନକୁ ନେଇଥିବା ବିପଦର ମୁକାବିଲା ଏବଂ ଏ ନେଇ ଥିବା ସୁଯୋଗ ଆପଣେଇବାରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ର ପଦକ୍ଷେପ ଦୃଷ୍ଟାନ୍ତମୂଳକ ରହିଆସିଛି। ଏହି ଆସେସ୍ମେଣ୍ଟ ପରଫର୍ମାନ୍ସରେ ବିଶ୍ୱର ପାଖାପାଖି 23,000 କମ୍ପାନୀ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଏପିଏସ୍ସିଜେଡ୍କୁ ସର୍ବାଧିକ ରେଟିଂ ଏ ମିଳିଛି। କମ୍ପାନୀର ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ, ଜଳବାୟୁ ପରିଚାଳନା ଏବଂ ରିସ୍କ ମ୍ୟାନେଜମେଣ୍ଟ ମାନଦଣ୍ଡକୁ ନେଇ ଏହି ଲିଡରସିପ୍ ବ୍ୟାଣ୍ଡ ମିଳିଛି। ସେହିପରି ଏସ୍ଆଣ୍ଡପି ଗ୍ଲୋବାଲ୍ ସିଏସ୍ଏ 2023 ପକ୍ଷରୁ ପରିବେଶ କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି। ପରିବହନ ଏବଂ ପରିବହନ ଭିତ୍ତିଭୂମି କ୍ଷେତ୍ରରେ କାମ କରୁଥିବା 324 କମ୍ପାନୀ ମଧ୍ୟରେ ପ୍ରଥମ ହୋଇଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍। ବିଶେଷ କରି ମେରାଇନ୍ ପୋର୍ଟ, ସିପିଂ, ଏୟାର ରୋଡ୍ ଏବଂ ରେଳ ଟ୍ରାନ୍ସପୋର୍ଟ କ୍ଷେତ୍ରରେ କାମ କରୁଥିବା କମ୍ପାନୀଗୁଡ଼ିକୁ ନେଇ ଅନୁଧ୍ୟାନ କରାଯାଇଥିଲା। ଏହାର କ୍ଲାଇମେଟ୍ ଇଣ୍ଡିକେଟର ଏବଂ ଷ୍ଟ୍ରାଟେଜିରେ ଏନ୍ଭାରମେଣ୍ଟ ପିଲାରରେ ଏପିଏସ୍ସିଜେ ମାନ୍ୟତା 56% ରହିଛି। ଲଗାତାର 3 ବର୍ଷ ଧରି ପ୍ରୟାସ ପରେ ତାଲିକାର ଶୀର୍ଷ ସ୍ଥାନ ହାସଲ କରିପାରିଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍। ସାମଗ୍ରିକ ଇଏସ୍ଜି ଆସେସ୍ମେଣ୍ଟରେ ବିଶ୍ୱର ଅଗ୍ରଣୀ 15 କମ୍ପାନୀ ମଧ୍ୟରେ 96% ସ୍କୋର ସହ ଆଗରେ ରହିଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍। ସଷ୍ଟେନେଟିକ୍ସ ପକ୍ଷରୁ ସାମୁଦ୍ରିକ ବନ୍ଦର କ୍ଷେତ୍ରରେ ଲୋ କାର୍ବନ୍ ଟ୍ରାଞ୍ଜିସନ୍ ରେଟିଂରେ ଶୀର୍ଷ ସ୍ଥାନ ହାସଲ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍। ଏଥିରେ ଚୟନ ଲାଗି ହୋଇଥିବା ମାନଦଣ୍ଡରେ ଗ୍ଲୋବାଲ୍ ନେଟ୍ ଜିରୋ ଟାର୍ଗେଟ୍ ସହ ପ୍ରଦୂଷଣ କମ୍ କରିବା ଲାଗି ନିର୍ଦ୍ଧାରିତ ଲକ୍ଷ୍ୟକୁ ତୁଳନା କରାଯାଇଥାଏ। ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ 2040 ସୁଦ୍ଧା ନେଟ୍ ଜିରୋ ହେବାକୁ ଘୋଷଣା କରିଥିବା ବେଳେ ସଷ୍ଟେନେଟିକ୍ସକୁ ମିଳିଥିବା ତଥ୍ୟ ଅନୁସାରେ ବିଶ୍ୱ ତାପମାନରେ ବର୍ତ୍ତମାନ କମ୍ପାନୀ 1.7 ସେଣ୍ଟିଗ୍ରେଡ୍ ନିର୍ଗମନ ଲକ୍ଷ୍ୟ ରଖାଯାଇଛି। ମୁଡି ପକ୍ଷରୁ ହୋଇଥିବା ଏନର୍ଜି ଟ୍ରାଞ୍ଜିସନ୍ ରେଟିଂରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ଆଡ଼ଭାନ୍ସ ବର୍ଗରେ ରହିଛି। 2022 ଆଧାରରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ପକ୍ଷରୁ ପରିବେଶ, ସାମାଜିକ ଏବଂ ପରିଚାଳନାକୁ ବିଚାରକୁ ନେଇ ଏହି ରେଟିଂ ମିଳିଛି। ଟ୍ରାନ୍ସପୋର୍ଟ ଏବଂ ଲଜିଷ୍ଟିକ୍ କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ସମସ୍ତ ବର୍ଗର ବିଶ୍ୱସ୍ତରୀୟ ଉଦୀୟମାନ କମ୍ପାନୀଗୁଡ଼ିକ ମଧ୍ୟରେ ନବମ ସ୍ଥାନରେ ରହିଛି। ଏଥିରେ 4,885 କମ୍ପାନୀ ଅଂଶଗ୍ରହଣ କରିଥିଲେ। ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ହେଉଛି ବିଶ୍ୱରେ ସାମୁଦ୍ରିକ ବନ୍ଦର ଏବଂ ପରିବହନ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ। ଦେଶ ପୂର୍ବ ଉପକୂଳରେ ଏହାର 7 ପୋର୍ଟ ଏବଂ ଟର୍ମିନାଲ୍ ରହିଥିବା ବେଳେ ପଶ୍ଚିମ ଉପକୂଳରେ 7 ପୋର୍ଟ ଏବଂ ଟର୍ମିନାଲ୍ ରହିଛି। ଶ୍ରୀଲଙ୍କାରେ କଲମ୍ବୋରେ ଟ୍ରାନ୍ସପିମେଣ୍ଟ ପୋର୍ଟର ନିର୍ମାଣ ଚାଲିଥିଲା ବେଳେ ଇସ୍ରାଏଲ୍ର ହାଇଫା ପୋର୍ଟ ପରିଚାଳନା କରୁଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।